ନମସ୍କାର, ଜୟ ଜଗନ୍ନାଥ। ଅନୁ ଆଣ୍ଡ ପ୍ରିୟାର୍ସ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ପବିତ୍ର ଇନ୍ଦୁ ପୂର୍ଣ୍ଣିମା, ଭାଗବତ ଜନ୍ମରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ଘରେ ଘରେ ପୁରେ ପୁରେ ଭାଗବତ ଜନ୍ମ ପାଳନ ହେଉଛି। ତ ଆପଣମାନେ ବି ସମସ୍ତେ ପାଳନ କରୁଥିବେ, ବହୁତ ଭୋଗରାଗ ସବୁ ଖାଉଥିବେ। ତ ଆଜିଠୁ ଏହି ପୂର୍ଣ୍ଣମୀଠୁ ଅମାବାସ୍ୟା ପର୍ଯ୍ୟନ୍ତ ଅପରପକ୍ଷ ମଧ୍ୟ ଆରମ୍ଭ ହେଉଛି। ଅପରପକ୍ଷ ମାନେ ଯାହାକି ଆମର ଓଡ଼ିଆରେ କୁହାଯାଏ ପିତୃପକ୍ଷ। ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତିଳତର୍ପଣ, ପିଣ୍ଡଦାନ ଇତ୍ୟାଦି ଏଥିରେ କରାଯାଏ। ଆଶା କରାଯାଏ, ଏହି ପିତୃପକ୍ଷରେ ପିତୃପୁରୁଷମାନେ ସମସ୍ତେ ଆସନ୍ତି ଧରାପୃଷ୍ଠକୁ। ସମସ୍ତେ ନିଜ ନିଜ ପରିବାରକୁ ଯାଆନ୍ତି ଏବଂ ସେଠୁ ତିଳତର୍ପଣ, ଶ୍ରାଦ୍ଧ ଇତ୍ୟାଦି ଗ୍ରହଣ କରନ୍ତି। ଆଉ ସେମାନେ ସନ୍ତୁଷ୍ଟ ହେଲେ ସେ ପରିବାରକୁ ମଧ୍ୟ ଆଶୀର୍ବାଦ କରିକିରି କରିଥାନ୍ତି। ତେଣୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ଶ୍ରାଦ୍ଧ, ତିଳତର୍ପଣ ଇତ୍ୟାଦି କରାଯାଏ। ଝଗଡ଼ା ଲାଗୁଥିବ, ଛୋଟ ଛୋଟ କଥାକୁ ନେଇକି ଅଶାନ୍ତି ସୃଷ୍ଟି ହେଉଥିବ, ବିନା କାରଣରେ ବହୁତ ଅସୁବିଧା ସୃଷ୍ଟି ହେଉଥିବ କି ଘରେ ବାହା ହେବାକୁ ଅଛନ୍ତି ପୁଅ ଝିଅମାନେ, ସେମାନଙ୍କର ବହୁତ ଲେଟ୍ ହେଉଥିବ ବାହାଘର। ଯଦି ବି ବାହାଘର ହେଇଯାଇଛି, ତେବେ ସନ୍ତାନ ଜନ୍ମ ହେବାରେ ମଧ୍ୟ ଲେଟ୍ ହେଉଥିବ, ତାହେଲେ ଜାଣିବେ ଆପଣଙ୍କ ଘରେ କିଛି ମାତ୍ରାରେ ପିତୃଦୋଷ ଲାଗି ରହୁଛି। ତ ଆସନ୍ତୁ ଆଜି ଜାଣିବା, ପିତୃଦୋଷ ପାଇଁ ଆପଣ କ'ଣ କ'ଣ କରିବେ। ମୁଖ୍ୟରେ ଆମେମାନେ ସାଧାରଣତଃ ତିଳ ତର୍ପଣ କରିବା 15 15 ଦିନ, 16 ଦିନ ଯାହା ବି ଆମର ରହୁଛି। ତ ଗାଈ, କାଉ, କୁକୁର ଏମାନଙ୍କୁ ସବୁ ଖାଇବାକୁ ଦେବା, ବ୍ରାହ୍ମଣଙ୍କୁ ଦାନ ଧର୍ମ କରିବା, ଅନ୍ନ ବସ୍ତ୍ର ଦାନ କରିବେ, ଗରିବମାନଙ୍କୁ ଦାନ କରିବେ, ତ ନିଶ୍ଚିନ୍ତ ଆପଣଙ୍କର ପିତୃପୁରୁଷମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ସେମାନେ ଶ୍ରାଦ୍ଧ ତର୍ପଣ ଇତ୍ୟାଦି ସବୁ ଗ୍ରହଣ କରିକି ଆପଣମାନଙ୍କୁ ଆଶୀର୍ବାଦ କରିବେ, ଯାହାଦ୍ୱାରା ଆପଣଙ୍କର ପରିବାରର ନିଶ୍ଚିନ୍ତ ଭାବେ ମଙ୍ଗଳ ହେବ। ରହିଲି, ନମସ୍କାର।